ଆଚ୍ଛା ସାଙ୍ଗମାନେ ଆପଣ ଦେଖିଥିବେ ଆମ ଦୁନିଆରେ ବହୁତ ପ୍ରକାର ପାଗଳ ଥାଆନ୍ତି ଜାଣନି କିନ୍ତୁ ଆଜି ତ ଫାଷ୍ଟ ଟାଇମ୍ ଆପଣ ଦେଖିବେ ଗୋଟେ ଫ୍ରି ଫାୟାର ପାଗଳ କିଏ ଗୋଟେ ଅଛି। ଗୋଟେ ପିଲା ସକାଳ 6ରୁ ନେଇକିରି ରାତି 12ଟା ପର୍ଯ୍ୟନ୍ତ 2ଟା ପର୍ଯ୍ୟନ୍ତ ଫ୍ରି ଫାୟାର ଖେଳୁଛି। ରାତି ସାରା ମଣିଷ ଶୋଇ ଦଉନି। ରାତି ସାରା କହୁଛି ମାର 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 ଭାତ ଦଳ ଖାଇଲା ଖାଇଲା ଗଲା ଗଲା ରାତି ସାରା ଆମ ଅନିଦ୍ରା। ଆପଣ ସବୁ ପ୍ରକାର ପାଗଳ ଦେଖିଥିବେ କିନ୍ତୁ ଆପଣ ପ୍ରଥମ ଥର ଦେଖିବେ କି ଫ୍ରି ଫାୟାର ପାଗଳ କେମିତି ସେମାନେ କେମିତି ଫ୍ରି ଫାୟାର ଖେଳନ୍ତି। ମାର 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 ସାଇଡରେ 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 ଆଇଲାରେ ଆଇଲାରେ ବନ୍ଧା ଆଇଲା ପଛରେ ସମସ୍ତେ ମିଶିକି ରୁହ ଆରେ କଣ କରୁଛ ଆରେ ମନ ଇଚ୍ଛା ଖେଳିଲା ମୁଁ ପଳେଇବି ଆର ବାଟ ଠିକ ଅଛି। ଭାଇ ଏଇ ହେଉଛି ସେ ଫ୍ରି ଫାୟାର ପାଗଳ। ମୁଁ ଆପଣଙ୍କୁ କହୁଥିଲି ଆପଣ ଦେଖିପାରୁଥିବେ ଇଏ ହେଉଛି ଲାଇଭ୍ ପ୍ରୁଫ୍ ଦେଖାଉଛି ଆପଣଙ୍କୁ। ଇଏ ରାତି ସାରା ଖାଲି ମାର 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 ଗଲା ଗଲା ଆସିଲା ଆସିଲା ଦୌଡ଼ି ଦୌଡ଼ିଲା ରାତି ସାରା ମୁଁ ଶୋଇ ଦେଉନି। ଇଏ ଦେଖନ୍ତୁ ଆପଣମାନେ ସବୁ ପ୍ରକାର ପାଗଳା ଦେଖିଥିବେ କିନ୍ତୁ ଆଜି ଫାଷ୍ଟ ଟାଇମ୍ ଆପଣ ଦେଖିବେ କି ଫ୍ରି ଫାୟାର ପାଗଳା ହେଉଛି ଇଏ ଆମ ଘରର ଗୋଟେ ଏଇଭଳିଆ ପାଗଳା ଆପଣମାନେ ଘରେ ବି ଗୋଟେ ଲଗା ଥିବେ ଭାଇ ହେଉ କି ମା ଯିଏ ବି ଗୋଟେ ଥିବ ଦେଖିପାରନ୍ତୁ ଏଇଠି ନାହିଁ କିଛି ତ କଣ ଖାଲି କରିବା ମାର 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 ଗଲା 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 ରାତି ଦିନ ତାର ଏଇ କାମ ହିଁ ଚାଲିଛି ଗୋଟେ ଲେଖେ। ସାଇଡରେ ଯୋଉ ଦେଖ ମାର ମାର ଆରେ ବେଶୀ ମାର ମତେ କାଇଁ ଲୁଚିକି ମାରୁଛୁ କାହିଁକି ମାର ମାର ମାର